ସଂସଦର ଶୀତ ଅଧିବେଶନ ପୂର୍ବରୁ ଆଜି ସର୍ବଦଳୀୟ ବୈଠକ। ସବୁ ଦଳର ନେତାଙ୍କ ସହ ଆଲୋଚନା କରିବେ ରାଜ୍ୟସଭା ଅଧ୍ୟକ୍ଷ। ସେପଟେ ସନ୍ଧ୍ୟାରେ ବିଜେପି ସଂସଦୀୟ ଦଳ ବୈଠକ। ବିରୋଧୀଙ୍କୁ ଜବାବ ଦେବା ପାଇଁ ପ୍ରସ୍ତୁତ ହେବ ରଣନୀତି। ଆଜି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ର 83ତମ ସଂସ୍କରଣର ପ୍ରସାରଣ। ଦିନ 11ଟାରେ ରେଡିଓ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପିଏମ୍। ମହାମାରୀ ପ୍ରସଙ୍ଗରେ କାର୍ଯ୍ୟକ୍ରମରେ ମତ ରଖିପାରନ୍ତି ମୋଦି। କରୋନାର ନୂଆ ଭ୍ୟାରିଏଣ୍ଟକୁ ନେଇ ପିଏମ୍ଙ୍କ ହାଇ ଲେବୁଲ ମିଟିଂ। 15 ଡିସେମ୍ବରରୁ ବିଦେଶକୁ ବିମାନ ଉଡ଼ାଣ ପ୍ରସଙ୍ଗରେ ଆଲୋଚନା। ପୁଣି ଲାଗିପାରେ ରୋଗ, ଅଧିକାରୀଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ। ମହାରାଷ୍ଟ୍ର ସମେତ କିଛି ରାଜ୍ୟରେ ସତର୍କତା ଜାରି। ବିଶ୍ୱକୁ ଘାରିଛି ଓମିକ୍ରନ୍ ଡର। ଦକ୍ଷିଣ ଆଫ୍ରିକାରେ ହୁ ହୋଇ ବଢ଼ୁଛି ସଂକ୍ରମଣ। ଆଲର୍ଟ ମୋଡ୍ରେ ପୁରା ବିଶ୍ୱ, ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଏପଟେ 3T ଉପରେ ଗୁରୁତ୍ୱ ଦେବାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ବଲାଙ୍ଗୀରରେ ପୋଲିସ ଗୁଳିରେ ଜଣେ ନକ୍ସଲ ନିହତ। ଖପ୍ରାଖୋଲ ନିକଟ ଜଙ୍ଗଲରେ ଏନକାଉଣ୍ଟର, ଘଟଣାସ୍ଥଳରୁ ଗୋଟିଏ SLR ବନ୍ଧୁକ ଜବତ। ଜୁନିୟର ହକି ବିଶ୍ୱକପ୍ରେ କ୍ୱାର୍ଟର ଫାଇନାଲରେ ପ୍ରବେଶ କଲା ଭାରତ। ପୋଲାଣ୍ଡକୁ 8-2ରେ ପରାସ୍ତ କଲା ଭାରତ। କ୍ୱାର୍ଟରରେ ବେଲଜିୟମ ବିପକ୍ଷରେ ଖେଳିବ ଟିମ୍ ଇଣ୍ଡିଆ।